ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ପଲକ। ଆପଣ ତ ଦେଖି ଥମ୍ବନେଲ୍ ଦେଖି ଜାଣିସାରିବେଣି ମୋ ମନ ଆଜି କାହିଁକି ଦେବ। କାହିଁକିନା ଫାଇନାଲି ଏବେ ଚାଲିଲୁ ଆମେ ରୋଡ଼, କାହିଁକିନା ଦୁର୍ଗା ପୂଜା 10 ଦିନ ଛୁଟି କେମିତି କଟିଗଲା, ତାହା ବି କିଛି ଜଣାପଡ଼ିଲାନି। ଭାଇମାନଙ୍କ ସାଙ୍ଗରେ ଖେଳିକି ଆଜି କିନ୍ତୁ ମନଟା ଦୁଃଖ, ଯେହେତୁ ସମସ୍ତଙ୍କୁ ଛାଡ଼ିକି ଯାଉଛି। ତାପରେ ଆମ ଘର ତ ହେଲା ଚଣ୍ଡିଖୋଲ, କିନ୍ତୁ ଆମେ ରୋଡ଼ରେ ରହୁଥିଲୁ। ଛୁଟି ପାଇଁ ଆସିଥିଲି। ଦେଖନ୍ତୁ, କିନ୍ତୁ ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ ଯାହା ବଲେ। ମୋ ଭାଇମାନେ ନ ଯିବି ବୋଲି ମୋତେ ନେଇ ଆସିଛନ୍ତି ଆମ ସଡ଼କ ଯାକେ। କହିଲେ ଆମ ପୁଅ କହୁଛି, "ଦିଦି, ତୁ ଯାଇପାରିବୁନି।" କାହିଁକିନା ଟାଟୁର ମନ ଭାରି ଦୁଃଖ ଯେ ଦିଦି ପଳଉଛି। ଦେଖନ୍ତୁ, ମୋ ପଛରେ କେମିତି ସାଇକେଲ ଚଲେଇକି ଅଛି। "ଦିଦି, ତୁ ଯା ନା।" ମୁଁ କହିଲି, "ମୁଁ ଫେରେ ଦୀପାବଳିକି ଆସିବି, ମଜାମସ୍ତି କରିବି, ଏବେ ମୁଁ ଯାଉଛି" କହିକି ପଳେଇ ଆସିଲି। ମନ ଟିକେ ଦୁଃଖ ହେଲା। ତାପରେ ସାନ ବାପା ଆଣିଲେ ଆମକୁ ଚଣ୍ଡିଖୋଲ ଛାଡ଼ିବା ପାଇଁ। ଦେଖନ୍ତୁ, ଆମ ଗାଁରେ ଗୋଟେ ଲକ୍ଷ୍ମୀ ପୂଜା ହେଉଥିଲା। ଏମିତି ହେଇକି ଚାଲିଲୁ ଆଉ ଫାଇନାଲି ଚଣ୍ଡିଖୋଲ ଆସି ପହଞ୍ଚିକି ଦହିବରା ଖାଉଥିଲି, ଗାଡ଼ି ଆସି ପହଞ୍ଚିଲା। ଆମେ ବି ଆଉ ବସ୍ ଯାକେ ଅନେଇଲୁନୁ। ଆମେ ଭାବିଲୁ ଏଇ ଗାଡ଼ିରେ ପଳେଇବୁ, ବସ୍ ହେଲେ ଆଉ ଲେଟ୍ ହେବ। ଫାଇନାଲି ଆମେ ଆସି ପାଣିକୋଇଲିରେ ପହଞ୍ଚିଗଲୁ। ପାଣିକୋଇଲିରେ ପହଞ୍ଚିଲା ବେଳକୁ 2ଟା ହେଇଯାଇଥିଲା। ଭାବିଲୁ କୋଉଠି ଟିକେ ଲଞ୍ଚ କରିବୁ ବୋଲି, ଫେରେ ଭାବିଲୁ ନା ପଳେଇବା, ଲେଟ୍ ହେଇଯିବ ନା। ବର୍ଷା ଜୋର ଉଠେଇଥିଲା, ସେଥିପାଇଁ ଟିକେ ପାଣି ଗୋଟେ ବୋଟଲ ଯାଇକି ଆଣିଲି। ପାଣି ପିଇବାକୁ ଇଚ୍ଛା ହେଲା ଆଉ ମନ ବି ଟିକେ ଦୁଃଖ ଥିଲା। କିନ୍ତୁ ଏଠିକି ଆଇଲା ପରେ ଫାଇନାଲି ଗୋଟେ ପାଣି ବୋଟଲ ନେଇକି ଚାଲିଲୁ। ଫେରେ ଆସିଗଲା ଗୋଟେ ଗାଡ଼ି, ଡାଇରେକ୍ଟ ବସିଲୁ, କାହିଁକିନା ଆମେ ରୋଡ଼ ନୂଆଗାଁରେ ଓହ୍ଲେଇବୁ, ସେଥିପାଇଁ ଗାଡ଼ି ଆସି ପହଞ୍ଚିଲା। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବି ନୂଆଗାଁ ଛକରେ। ବାବାଙ୍କୁ ଫୋନ୍ ଲଗାଇଲି, ବାବା ଅଫିସରୁ ଆସିବେ ବାହାରିକି ଆମ ନେବା ପାଇଁ। ବାବାଙ୍କୁ ଫୋନ୍ କରିଦେଲି, ଖାଇବୁ, ଆମେ କିଛି ଖାଇନୁ, ବାବା ଖାଇବା ନେଇକି ଆସିବେ ବୋଲି। ଫାଇନାଲି ବାପା ବି ଆସି ପହଞ୍ଚିବେ। ସେଠି ଯାଇ ପହଞ୍ଚୁ ପହଞ୍ଚୁ ମନ ହେଲା କାହିଁକି ଆଇସ୍କ୍ରିମ୍ ଖାଇବା ପାଇଁ। ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିଲେ ଭାଇଙ୍କ କତିରୁ। ଆଣିକି ଖାଉଥିଲେ, ବାବା ଆସି ପହଞ୍ଚିଗଲେ। କିନ୍ତୁ ବାବା ଆସିଲେ ସତ, କିନ୍ତୁ ବାବା ଗାଡ଼ି ମାନେ ରୁମ୍ ଚାବି ହିଁ ଭୁଲି ଯାଇଥିଲେ। ଫେର ବାବା ଯେ କହିଲେ, "ଚାଲ ମାମା ଯିବା, ରୁମ୍ ଚାବି ଅଫିସରୁ ନେଇକି ଆସିବା।" କିନ୍ତୁ ବାବା ଅଫିସ ଥୋଇ ଦେଇଥିଲେ। ଫେର ବାବାଙ୍କର ମୁଁ ଯାଇକି ଚାବି ନେଇକି ଆସିଲୁ। ମାମା ସେ ପର୍ଯ୍ୟନ୍ତ ଠିଆ ହେଇଥିଲେ, ଆଇସ୍କ୍ରିମ୍ ଆଣି ଖାଉଥିଲେ। ମୁଁ ଆଇସ୍କ୍ରିମ୍ ଖାଇ ଖାଇ ପଳେଇଲି ଅଫିସ। ଫାଇନାଲି ଆମେ ଚାଲିଲୁ ରୁମ୍କୁ। ଆଜି ଦିନଟି ଏଇଭଳିଆ କଟିଗଲା। ତାପରେ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିନି। ରାତିରେ ବି ବାପା ନେଇ ଆସିଥିଲେ ରୁଟି ଆଉ ତଡ଼କା, ତାକୁ ବି ଆମେ ଖାଇକି ଶୋଇପଡ଼ିଲୁ। ରୋଜ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ନିହାତି କମେଣ୍ଟ କରିବେ।